ପୁରୀ ଜିଲ୍ଲା ଚନ୍ଦନପୁର ଥାନା ନିକଟସ୍ଥ ତୋଳଗୋବିନ୍ଦପୁର ଗ୍ରାମରେ ପ୍ରତିବର୍ଷ ଭଳି ଏବର୍ଷ ମଧ୍ୟ ରଜ ମହୋତ୍ସବ ବେଶ୍ ଧୁମ୍ଧାମ୍ରେ ପାଳନ କରାଯାଇଥିଲା। ଗତ 14 ତାରିଖରୁ ଆରମ୍ଭ ହୋଇଥିବା ଓଡ଼ିଶାର ଗଣପର୍ବ ରଜ ପ୍ରଥମେ ପହିଲି ରଜ ଦ୍ୱିତୀୟ ରଜ ସଂକ୍ରାନ୍ତି ଓ ଶେଷ ଦିନ ଭୂମି ଦହନ ପର୍ଯ୍ୟନ୍ତ 3 ଦିନ ଧରି ଏହିଠାରେ ରଜ ମହୋତ୍ସବ ପାଳନ କରାଯାଇଥିଲା। ଦୋଳଗୋବିନ୍ଦପୁର ଗ୍ରାମର ମା ଜାଗୁଳାଇ ମନ୍ଦିର ନିକଟସ୍ଥ ମେଲଣ ପଡ଼ିଆରେ ରଜ ମହୋତ୍ସବ ଦୀର୍ଘ 3 ଦିନ ବ୍ୟାପୀ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଚାଲୁ ରହିଥିଲା। ପ୍ରତିଦିନ ଏହାକୁ ସକାଳୁ ଏହି ଗ୍ରାମର କୁନି କୁନି ଝିଅ ଏବଂ ଗ୍ରାମର ମହିଳା ଏବଂ ଛୋଟ ପିଲାମାନେ ସମସ୍ତେ ମିଶି ମହା ଆନନ୍ଦରେ ଏହି ରଜ ପର୍ବକୁ ପାଳନ କରୁଥିଲେ। ଆଜି ହେଉଛି ରଜ ପର୍ବର ତୃତୀୟ ଦିନ ବା ଶେଷ ଦିନ ଏବଂ ଭୂମି ଦହନ 3 ଦିନ ରଜର ଆଜି ଶେଷ ଦିନ ବା ରଜ ଉଦ୍ଯାପନୀ ଦିବସରେ କୁନି କୁନି ପିଲାମାନଙ୍କୁ ଆଜି ପୁରସ୍କୃତ କରାଯାଇଥିଲା। ଏହି ରଜ ଗଣପର୍ବ ମହା ଉତ୍ସବରେ ପ୍ରତିଦିନ ସକାଳ ସମୟରୁ ରାତି ପ୍ରାୟ 12 ଘଟିକା ସମୟ ପର୍ଯ୍ୟନ୍ତ ଏଠାରେ ରଜ ମହୋତ୍ସବ ପାଳନ କରାଯାଉଥିଲା। ସ୍ଥାନୀୟ ଗ୍ରାମର ଉଦୟମାନ ଯୁବକ ଏବଂ ବାସିନ୍ଦାଙ୍କ ଚେଷ୍ଟା ଓ ସୁମନୋବଳ ଯୋଗୁଁ ସମସ୍ତ ପ୍ରକାରର ସହାୟତା ଦ୍ୱାରା ଏହି ଗ୍ରାମରେ ରଜ ମହୋତ୍ସବ ବେଶ୍ ଧୁମ୍ଧାମ୍ରେ ପାଳିତ ହୋଇଥିଲା। ଏ ପଡ଼ିଆଠାରେ ବନ୍ଧା ଯାଇଥିଲା ତୋଳିରେ ଛୋଟ ପିଲା ଝିଅ ଏବଂ ମହିଳାମାନେ ସମସ୍ତେ ମିଶି ତୋଳି ଖେଳି ମଜା ନେଉଥିଲେ। ଏଠାରେ ରଜ ମହୋତ୍ସବର 3 ଦିନ ଧରି ରାତ୍ର ସମୟରେ ସାଂସ୍କୃତିକ କାର୍ଯ୍ୟକ୍ରମ ଏହି ଗ୍ରାମର ପ୍ରତିଭା ପିଲାମାନଙ୍କ ଦ୍ୱାରା ଅନୁଷ୍ଠିତ ହୋଇଥିଲା। ଆଜ୍ଞା, ଏ ବହୁତ ଗ୍ରାଣ୍ଡ ୱେରେ ଆମର ଏଠି ରଜ ସେଲିବ୍ରେଟ ହଉଛି। ଏଇଟା ଆମର ତୃତୀୟ ବର୍ଷ ରଜର, ତ ଏଇଠି ସବୁ ପ୍ରକାର କମ୍ପିଟିସନ ହଉଛି, ପୁଚି ନାଚ, ଡିଆଁ ଦୌଡି, କବାଡି, ସବୁ କିଛି ପ୍ରକାର ହଉଛି। ଆଉ ମୁଁ ଡିଜେ, କବାଡି, ପୁଚି ଆଉ ଡ୍ରଇଂ ଆର୍ଟ ସବୁ କଣ ଦେଇଥିଲି, ଆଉ ସେଥିରେ ମୁଁ ଗ୍ରାଣ୍ଡ ୱେରେ ଆମର ଏଠି ହଉଛି। ଏସିଆରେ ଆର ଅର୍ଗାନାଇଜ ଏଇଟା ଗ୍ରାଣ୍ଡ ମ୍ୟାନ ନା, ବହୁତ ଭଲରେ ରଜରେ ରଜକୁ ସଜବାଜ ହୁଅନ୍ତି ଝିଅମାନେ, ସ୍ତ୍ରୀ ଲୋକମାନେ ଆ ଯାଇକିରି ପୋଡ଼ ପିଠା କରୁ, ସବୁ ପ୍ରକାର ବିଭିନ୍ନ ପ୍ରକାର ପିଠାପଣା ହଉ ଖାଆନ୍ତି ପିଲାମାନେ, ରଜରେ ଦୋଳି ଖେଳନ୍ତି। ରଜ କରୁଛୁ ମାନେ ପିଲାଙ୍କର ହେଲାଣି ଆଗୁଆ ବି ପିଲାଦିନରୁ ସେମିତି ପାଳୁ ଆଉ ଏଇଭଳିଆ ଆଉ ଏମିତି କା ହେଇନଥିଲା ଆଉ ଟିକେ ଖାଲି ଗାଁ ଗହଳିରେ ସେତେବେଳେ ହଇ ଆଉ ଏମିତି କା ହେଇନି ନାଚ ଗୀତ ସବୁ କିଛି ହଇନି। ଆମ ପିଲାମାନଙ୍କ ଗାଁର ସଭାପତି ଝିଅମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ, ତାଙ୍କ ସବୁ ଆମର ଏମିତି ଗାଁ ଉନ୍ନତି ହେତୁ ସରପଞ୍ଚକୁ ସମସ୍ତଙ୍କୁ ଧନ୍ୟବାଦ, ପିଲାମାନେ ଆଗକୁ ଆଗକୁ କରନ୍ତୁ, ଉନ୍ନତି କରନ୍ତୁ, ପିଲାମାନଙ୍କର ନାଁ ଉଠୁ, ଆମେ ଖୁସିରେ ଅଛୁ, ବହୁତ ଖୁସିରେ ଅଛୁ। ପୁରୀରୁ ଜଗବନ୍ଧୁ ଜେନାଙ୍କ ରିପୋର୍ଟ, ସଂଘର୍ଷ ଟିଭି।